काली खोलिबा विजयपुर भाग्य सकाळ 8 रु काउंटिंग 14 टी टेबल रे दुई राउंड गणती सीसीटीवी सह कडा सुरक्षा बळय आशा आशंका रे तीन दल एम्स छात्र सुहेल निखोज रहस्य रु हटोनी परदा कोलकाता गोलवारी एवं हावड़ा अंचल रे कमिश्नरेट पुलिस रो छानबीन सीटीआर एवं ईमेल जांच बीतला पांच दिन बलांगीर पार्सल बोमा विस्फोरण अभियुक्तों मिलूनी टेर मृत सौम्यों बेंगलुरु लिंक खोजुची पुलिस सीबीआई तदंत केवी दावी राज्य पुलिस कलिकेस और नरसिंह आस्था रिला जगार जगा जबरदखल मुक्त है विवादियों स्वर्गद्वार जमी तहसीलदार कोर्ट को राय पर श्रीमंदिर खाता को फेरला 10 एकर जमी माओवादी मुकाबला करेंगे महिला सिपाही प्रथम थर पर 200 महिला एसआई को स्वतंत्र कमांडो ट्रेनिंग कोरापुट में चली कठिन अभ्यास देखा न्यूज 18 ओडिया एक्सक्लूसिव रिपोर्ट एवं सुवर्णपुर में माति माफिया ब्लास्टिंग एवं विष तेल छाड़ी महानदी मारुछंती माछ असहाय विभागीय अधिकारी कैवर्तों जीविका विपन्न नमस्कार आमरी ओडिशा को स्वागत करुछि म अविनाश षडंगी संपूर्ण खबर को आसीबा किए हेब विजयपुर बादशाह आसंता काली आसीब फलाफल विजयपुर उपनिर्वाचन भोट गणति निर्वाचन कमिशन पक्षर् समस्त प्रस्तुति शेष हो गणति केन्द्र में मोट 15 टी टेबुल सका 8 भोट गणति आरंभ होबटे तीन दल बाजिमात करने दंभोक्ति प्रकाश कर अठर वर्ष पर विजयपुर शुभिब कि शंखध्वनि ना प्रथम थर पर फुटब पद्म ना पुणी थरे हाथ को धरिबे विजयपुरवासी बुधवार आसीबो विजयपुर फाइटर रिजल्ट गणति केन्द्र रे एथिपाई समस्त व्यवस्था करा जायछि गणति पाई मोट 15 टेबुल होइथिबा कहिछंती मुख्य निर्वाचन अधिकारी 14 टेबुल रे गणति हेबो आउ एक टेबुल रे रिटर्निंग अफिसर स्थिति अनुध्यान करिवे प्रति टेबुल रहिबे दुई जन अधिकारी राजनैतिक दलर प्रतिनिधि गणति बेले उपस्थित रहिबे प्रथमे पोस्टल बैलेट गणति पर ईवीएम गणति आरंभ हेब सका 8 आरंभ होउथबा भोट गणतिर पूरा प्रक्रियार वीडियो रेकर्डिंग भी हेब आयोग निर्देश क्रमे गोटे काउंटिंग सेंटर रे मैक्सिमम 14 टेबल लगा जाय पारिबो आउ ता बादे जड़े आरो टेबल हुए तेणु मोट संख्या 15 टेबल हुए 14 टेबल रे भोट गणति हुए गोटे रिटर्निंग ऑफिसर टेबल हुए सर्वप्रथमे नियम अनुसारे पोस्टल बैलेट गणति टेकअप करा जाए पोस्टल बैलेट गणति सरला परे नॉर्मल ईवीएम रो गणति भोट गणति आरंभ हो आम दरकार जितकी 5 रूम परीक्षा पई सेटा हमें रखीछु सेटा पार्टीशन हे गिरे पटे अलग अछि आउ तांको पाई सेटा मोटामोटी 15-16 रूम अच्छी फोर्स अच्छा काउंटिंग स्ट्रांग रूम प्राय 16 रूम अच्छी रिक्विजिशन एपटे किए हेबो विजयपुर बादशाह ताकु नै अंक कसा 25-30 हजार व्यवधान रे जितिबो बोली बीजेडी दृढ़ोक्ति प्रकाश करुछि सेहिपरि बीजेपी कहिछि 10-15 हजार व्यवधान रे सेमाने जितिबे कांग्रेस आकलन प्राय 2000 भोट रे जीति पुणी गड़ रक्षा कर दल 2014 रे कांग्रेस सुबल साहू 53,290 भोट पाई विजय सभा करिथिले बीजेडी प्रसन्न आचार्य को मिलिथिला 52,832 भोट बीजेपी पाइथिला प्राय 30,000 भोट प्रायत तो विजु जनता दल सपक्ष अंतस्वर थिला बोली एवं समर्थन थिला बोली जना पड़ी तेणुक विजु जनता दल प्रार्थी जितबे विश्वास अच्छी जनसाधारण मतामत को हिसाब को निजी तेज़े 25-30 हजार टा हवा प्रायत तो सुनिश्चित लगुच आमर जहाँ आकलन अच्छी सेठी विजयपुर निर्वाचन मंडल भारतीय जनता पार्टी निश्चित भाव जितब यह आकलन अच्छी
ନିର୍ବାଚନ ପୂର୍ବରୁ ସେ କଥା ବି ସ୍ପଷ୍ଟ ଥିଲା ଶେଷ ଦୁଇ ଦିନ ଏବଂ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ବି ଏକଥା ସ୍ପଷ୍ଟତା ଆସିଛି ଯେ ଭାରତୀୟ ଜନତା ପାର୍ଟି ସେଠି କିଛି ନହେଲେ ବି 12,000-15,000 ଭୋଟରେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବ। ଏ କଂଗ୍ରେସ ଲୋକଙ୍କୁ ଧରିକି ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ମହିଳା କଂଗ୍ରେସ ଆମେ ମୁଁ ଯାଇଛି 21 ପଞ୍ଚାୟତକୁ 3 ଯାକ NSC ଘାଣ୍ଟିଛୁ ତେଣୁକରି ଯାହା ଜଣାପଡ଼ୁଛି ଲୋକ ମତ କଂଗ୍ରେସ ଜିତିବ 1,000-1,500 ଭିତରେ। ଏଥର ନିର୍ବାଚନରେ 82.17% ମତଦାନ ହୋଇଛି। 221,144 ଜଣ ଭୋଟରଙ୍କ ମଧ୍ୟରୁ ମତାଧିକାର ସାବ୍ୟସ୍ତ କରିଛନ୍ତି 181,716 ଜଣ ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କ ସହ ହବିର ସାମଲ, News18 ଓଡ଼ିଆ। ତେବେ ଆସନ୍ତାକାଲି ବିଜେପୁର ଗଣତିକୁ ନେଇ 7:30 ଆପଣ ଦେଖିପାରିବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଜେପୁର ଜନାଦେଶ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି କୋରାପୁଟରୁ। କୋରାପୁଟ ଜୟପୁର ଘାଟିରେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। 3 ଜଣଙ୍କ ମୃତ୍ୟୁ ହୋଇଛି, 3 ଜଣଙ୍କ ଜୀବନ ଯାଇଛି। 3 ଜଣଙ୍କ ଭିତରେ ରହିଛନ୍ତି ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ସଦର ପୋଲିସର ତଦନ୍ତ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ କୁହାଯାଇପାରିବ ଗୋଟେ ବଡ଼ ଅଘଟଣ ସାମ୍ନାକୁ ଆସୁଛି ଏବଂ 3 ଜଣଙ୍କ ଜୀବନ ଯାଇଛି। କୋରାପୁଟ ଜୟପୁର ଘାଟିରେ କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ 3 ଜଣଙ୍କ ଜୀବନ ଯାଇଛି। ମୃତକଙ୍କ ଭିତରେ ଜଣେ ଛାତ୍ର ଅଛନ୍ତି ଏବଂ ଜଣେ ଛାତ୍ରୀ ମଧ୍ୟ ଥିବା ଯାହା ପ୍ରାରମ୍ଭିକ ଭାବରେ News18କୁ ସୂଚନା ମିଳୁଛି ଏବଂ ସ୍କୁଲରୁ ଫେରିବା ବେଳେ କାର୍କୁ ପିଟିଛି ଏକ ବାଲି ବୋଝେଇ ଟ୍ରକ୍। ଏ ସୂଚନା ମଧ୍ୟ ଆମର ହସ୍ତଗତ ହେଉଛି ଯେ ବାଲି ବୋଝେଇ ଟ୍ରକ୍ଟି ପିଟିଛି କାର୍କୁ ଏବଂ ଯାହା ସୂଚନା ମିଳୁଛି 3 ଜଣଙ୍କ ଜୀବନ ଯାଇଛି କୋରାପୁଟ ଜୟପୁର ଘାଟିରେ। ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି News18 ଓଡ଼ିଆ ମାଧ୍ୟମରେ ଯେ କିଭଳି ଭାବରେ ଏକ କାର୍କୁ ବାଲି ବୋଝେଇ ଟ୍ରକ୍ ପିଟିଛି ଏବଂ ସେ କାର୍ଟି ସ୍କୁଲରୁ ଫେରୁଥିଲା ଏବଂ ସ୍କୁଲରୁ ଫେରିଲା ବେଳେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏଥିରେ 3 ଜଣଙ୍କ ଜୀବନ ଯାଇଛି। ସ୍କୁଲରୁ ଫେରିଲା ବେଳେ ଏଭଳି ଏକ ଅଘଟଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଗତ, ପୁରା ଘଟଣା କ'ଣ ଏବଂ କେତେ ଜଣ ଆସୁଥିଲେ ସେ କାର୍ରେ? ମୋଟ କାଲି ସେମାନେ ଇଏ ଘରକୁ ଫେରୁଥିବା ସମୟରେ ଏଇଭଳିଆ ଗୋଟେ ଦୁର୍ଘଟଣା ହେଇଛି ଯେ 2 ଜଣ ଛାତ୍ର 2 ଜଣ ଥିଲେ। ସେଇ ସମୟରେ ଗୋଟେ ବାଲି ବୋଝେଇ ଟ୍ରକ୍ ଅପରପଟୁ ଆସୁଥିଲା, ସେମାନଙ୍କୁ ଧକ୍କା ଦେଲା, ଯୋଉଟାକି ମୁହାଁମୁହିଁ ଧକ୍କା ହେଲା। ଟିପର ତଳେ ଯାଇ ସେମାନେ କାର୍ଟି ପଶି ଯାଇଥିଲା। ପୁଣି ସେଇ ସମୟରେ 2 ଜଣ ଛାତ୍ରୀ ଯୋଉମାନେ ହେଲ୍ଥ ସ୍କୁଲ ଅଛନ୍ତି ସେମାନଙ୍କର ମୃତ୍ୟୁ ହେଇଥିବା ସୂଚନା ପାଇଥିଲେ। ଜଗତ, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ହେଲା ଏବଂ କାର୍ରେ ମୋଟ କେତେ ଜଣ ଥିଲେ? କାର୍ରେ ମୋଟ 4 ଜଣ ଥିଲେ, ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହେଇଥିବା ଯାହା ଆମ ପାଖରେ ସୂଚନା ଅଛି। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍କୁ ମାନେ କାଟିକି ତାକୁ ଉଦ୍ଧାର କରିବାକୁ ପଡିଥିଲା ଏଇ ବିଭାଗ ଆଉ ଇଏ ପୋଲିସ ବିଭାଗ ଓ ଦମକଳ ବିଭାଗ ଆଜି ପହଞ୍ଚି ପୁରା କାର୍କୁ କାଟି ସେମାନେ ସେଠାରୁ ଉଦ୍ଧାର କରିଥିଲେ। ଅନ୍ୟ ଜଣଙ୍କ ଅବସ୍ଥା କିଭଳି ଅଛି ଜଗତ? ଅନ୍ୟ ଜଣଙ୍କ ଅବସ୍ଥା ବର୍ତ୍ତମାନ ସେ ସ୍ଥାନାନ୍ତର ହେଇକି ଅଛି, ତାକୁ ତାକୁ ନିଆଯାଇଛି ହସ୍ପିଟାଲକୁ। ବର୍ତ୍ତମାନ ସେ ତାର ଅବସ୍ଥା ମଧ୍ୟ ସେଇଭଳିଆ ସ୍ଥିର ଥିବା କହୁଛନ୍ତି ଯେ ଗୁରୁତର ଥିବା ମଧ୍ୟ ଜଣାପଡୁଛି। ଯଦି ଘଟଣାଚକ୍ରକୁ ଦେଖିବା ତାହେଲେ ଯୋଉ ଛାତ୍ରୀ ଥିଲେ ସେମାନଙ୍କର ଯୋଉ ମୃତ୍ୟୁକୁ ନେଇ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅନ୍ୟ କୌଣସି ଦିଗ ଉପରେ ଦେଖିବା ଗଲେ ପୋଲିସ ଯାହା ତଦନ୍ତ କରୁଛି। ପରିଚୟ ମିଳିଛି କି? ପରିଚୟ ମିଳିଛି କି ଛାତ୍ରଛାତ୍ରୀଙ୍କର? ହଁ, ଛାତ୍ରଛାତ୍ରୀ 2 ଜଣ ସେ ସେଣ୍ଟ୍ରାଲ ସ୍କୁଲର ବୋଲି ଜଣାପଡୁଛି। 2 ଜଣଙ୍କ ପରିଚୟ ମଧ୍ୟ ମିଳିସାରିଛି, ସେମାନଙ୍କର ଆଇଡେଣ୍ଟି କାର୍ଡ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ବହୁତ ଧନ୍ୟବାଦ ଜଗତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ, ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଯେ କୋରାପୁଟ ଜୟପୁର ଘାଟିରେ କିଭଳି ଭାବରେ କାର୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। 3 ଜଣଙ୍କ ଜୀବନ ଯାଇଛି, ଜଣେ ଗୁରୁତର ହୋଇଛି ଏବଂ 3 ଜଣଙ୍କ ଭିତରେ ଜଣେ ଛାତ୍ର ଥିଲେ ଆଉ ଜଣେ ଛାତ୍ରୀ ମଧ୍ୟ ଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା। ସୁହେଲ ମିସିଂ ମିସ୍ତ୍ରୀ ଘଟଣାରୁ ହଟୁନି ପରଦା। ଏମ୍ସର କାଶ୍ମୀର ଛାତ୍ର ସୁହେଲ ଅଜିଜ୍କୁ ଠାବ କରିବା ପାଇଁ ଆଜି କୋଲକାତାରେ କମିଶନରେଟ୍ ପୁଲିସ କରିଛି ତନାଘନା। 3 ଜଣିଆ ଟିମ୍ ଗୋଲାୱାରୀ ଏବଂ ହାଓଡ଼ା ଜିଆର୍ପି ଥାନାରେ ଯାଞ୍ଚ କରିଛନ୍ତି। ସୁହେଲଙ୍କ CDR, ଫେସବୁକ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ ଏବଂ ଇମେଲକୁ ମଧ୍ୟ ତଦନ୍ତ ପରିସରକୁ ନେଇଛି ପୁଲିସ। ସସ୍ପେନ୍ସ ଭିତରେ ସୁହେଲ ନିଖୋଜ ଘଟଣା। ଭୁବନେଶ୍ୱର ଏମ୍ସ ଛାତ୍ରଙ୍କ ପତ୍ତା ପାଉନି ପୋଲିସ।
କୋଲକାତାରେ କମିଶନରେଟ୍ ପୋଲିସର ଟିମ୍, ସନ୍ଦିଗ୍ଧ ଫୋନ୍ କଲ୍ ଓ ଇମେଲ୍ର ଯାଞ୍ଚ। ଏମ୍ସ ଛାତ୍ର ସୁହେଲ ଅଜିତଙ୍କୁ ଖୋଜିବା ପାଇଁ କୋଲକାତାରେ ଖଣ୍ଡଗିରି ଥାନା ପୋଲିସ ଟିମ୍ ମଙ୍ଗଳବାର ଗୋଲାବାରୀ ଓ ହାଉଡ଼ା ଜିଆର୍ପି ଥାନାକୁ ଯାଇ ସୁହେଲଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, 10 ତାରିଖ ଭୋର 4:56ରେ ହାଉଡ଼ା ଷ୍ଟେସନରେ ଶେଷ ଥର ପାଇଁ ସୁହେଲଙ୍କ ଫୋନ୍ କଲ୍ ଟ୍ରାପ୍ ହୋଇଥିଲା। ତାପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେଥିପାଇଁ ହାଉଡ଼ା ଷ୍ଟେସନରେ ଥିବା ସିସିଟିଭି ଫୁଟେଜ୍କୁ ଯାଞ୍ଚ କରିଛି ପୋଲିସ। ସେପଟେ ମଙ୍ଗଳବାର ଦିନ ତମାମ ସୋହେଲଙ୍କ କଲ୍ ଡିଟେଲ୍ ରିପୋର୍ଟ ସିଡିଆର୍କୁ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଗଲା ମାସକର ସମସ୍ତ କଲ୍କୁ ଯାଞ୍ଚ କରାଯାଉଛି। ସେହିପରି ସୋହେଲଙ୍କ ଫେସବୁକ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ ଏବଂ ଇମେଲ୍କୁ ମଧ୍ୟ ତଦନ୍ତ ପରିସରକୁ ନେଇଛି ପୋଲିସ। ଏବେ ସୁଦ୍ଧା ତାଙ୍କ ବିଷୟରେ କିଛି ଫର୍ଦର ଇନ୍ଫର୍ମେସନ୍ ଆମେ ପାଇନୁ। ସବୁ ଏଙ୍ଗଲ୍ରୁ ଆଉ ସବୁ ଯେଉଁ ପସିବଲ୍ ୱେଜ୍ ଅଛି ସେଥିରେ ତାଙ୍କୁ ଟ୍ରେସ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଏବେ ବର୍ତ୍ତମାନ ତ ଲୋକାଲ୍ ପୋଲିସ ଇନ୍ ଆସୋସିଏସନ୍ ୱିଥ୍ କୋଲକାତା ହାବଡ଼ା ପୋଲିସ ଆଣ୍ଡ ପୋଲିସ ଅଫ୍ ସମ୍ 1 or 2 ଅଦର ଷ୍ଟେଟ୍ସ ଇନକ୍ଲୁଡ଼ିଙ୍ଗ ଜମ୍ମୁ କାଶ୍ମୀର ପୋଲିସ ତାଙ୍କର ସହଯୋଗରେ ଆମର ସବୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସେପଟେ ମଙ୍ଗଳବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାଗିଥିବା ରିପୋର୍ଟର ଉତ୍ତର ରଖିଛି ଭୁବନେଶ୍ୱର ଏମ୍ସ। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରଥମ ସେମିଷ୍ଟରରେ ସୁହେଲଙ୍କ କିଛି ପେପରରେ କମ୍ ମାର୍କ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। ବିତିଲାଣି 5 ଦିନ, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛରେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ରାୟପୁରରେ କୋରିୟର ସଂସ୍ଥାରେ ଖୋଲତାଡ଼ ସହିତ ମୃତ ସୌମ୍ୟଙ୍କ ଚାକିରି ସ୍ଥଳ ବେଙ୍ଗାଲୁରୁର ଲିଙ୍କ ଖୋଜା ମଧ୍ୟ ଚାଲିଛି। ସେପଟେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ବିଧାୟକ କନକ ବର୍ଦ୍ଧନ, କିନ୍ତୁ ସାଂସଦ କଳିକେଶ କହିଛନ୍ତି ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ। ବିରୋଧୀ ଦଳ ନେତା କହିଛନ୍ତି ଏକ ସ୍ପେଶାଲ ଟିମ୍ ଗଠନ କରୁ ପୋଲିସ। ପାର୍ସଲରେ କିଏ ପକାଇଥିଲା ବୋମା? ସ୍କାଇକିଙ୍ଗ କୋରିୟରରୁ ଆସିଥିବା ଠିକଣାରେ ଥିଲା ଏସ୍କେ ଶର୍ମା ଓ ଆର୍କେ ଶର୍ମାଙ୍କ ନାଁ। କିଏ ଏମାନେ? ଛଦ୍ମବେଶୀ ନା ଅସଲ ଖଳନାୟକ? ବିସ୍ଫୋରଣ ଘଟଣାକୁ ବିତିଲାଣି 5 ଦିନ, ତଥାପି ହତ୍ୟା ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ରାୟପୁରରେ ଛାନବିନ୍, ମୃତ ସୌମ୍ୟଙ୍କ ଚାକିରି ସ୍ଥାନ, ବେଙ୍ଗାଲୁରୁରେ ବି ଲିଙ୍କ ଖୋଜୁଛି ପୋଲିସ। ଡିଜି କହିଛନ୍ତି ସବୁ ଦିଗରୁ କରାଯାଉଛି ଅନୁଧ୍ୟାନ, ଅପରାଧୀ ଖସି ପାରିବେନି। ବଲାଙ୍ଗୀର ପୋଲିସ ଆଉ ଏସ୍ପିର ଡାଇରେକ୍ଟ ମନିଟରିଂରେ ସେମାନେ ସବୁ ଦୃଷ୍ଟିରୁ ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ ଚଲାଇଛନ୍ତି। ଗୋଟିଏ ଟିମ୍ ଏହି ବିଷୟରେ ରାୟପୁର ମଧ୍ୟ ଯାଇଛି। ଆଶା କରାଯାଉଛି ଯେ ଶୀଘ୍ର ସେମାନେ ଇଏ କେସ୍କୁ ବ୍ରେକ୍ କରିବା ପାଇଁ ସକ୍ଷମ ହେବେ। ପାଶ୍ଚାତ୍ୟର ଅପରାଧ ତରିକା ଏବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଢଙ୍ଗରେ ପରୋକ୍ଷ ହତ୍ୟାକାଣ୍ଡ ଭିଆଇଛନ୍ତି ଅପରାଧୀ, ଚକମା ଖାଇଛି ପୋଲିସ। ଏଭଳି ଜଘନ୍ୟ କାଣ୍ଡର ତଦନ୍ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ କିମ୍ବା ଏନ୍ଆଇଏ ଦ୍ୱାରା କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସ୍ଥାନୀୟ ବିଧାୟକ, କିନ୍ତୁ ଏହାକୁ ଗ୍ରହଣ କରିପାରିନାହାନ୍ତି ବିରୋଧୀ ଦଳ ନେତା। ବଲାଙ୍ଗୀର ସାଂସଦ କିନ୍ତୁ ରାଜ୍ୟ ପୋଲିସ ଉପରେ ରଖିଛନ୍ତି ଯଥେଷ୍ଟ ଭରସା। ସ୍ଥାନୀୟ ଲୋକଙ୍କ ବି ଡିମାଣ୍ଡ ହେଉଥିଲା କି ରାଜ୍ୟ ସରକାରକୁ ଅନୁରୋଧ କରାଯାଉ ଦ୍ୟାଟ୍ ଇଟ୍ ଶୁଡ୍ ବି ହ୍ୟାଣ୍ଡେଡ୍ ଓଭର୍ ଟୁ ସିବିଆଇ ଓ ଏନ୍ଆଇଏ। କନ୍ଫିଡେନ୍ସ ଇନ୍ ଦ ପବ୍ଲିକ୍, ଚିଫ୍ ମିନିଷ୍ଟର ମଷ୍ଟ ଆକ୍ଟ ଇମିଡିଏଟ୍ଲି ଆଣ୍ଡ ହ୍ୟାଣ୍ଡ ଓଭର୍ ଦି ଇନ୍ଭେଷ୍ଟିଗେସନ୍ ଟୁ ଦି କରେକ୍ଟ ଏଜେନ୍ସି। ବଲାଙ୍ଗୀର ପୋଲିସ ହେଉ କି ସ୍ଥାନୀୟ ପୋଲିସ ହେଉ, ତାକୁ ଅନୁସନ୍ଧାନ କରି ଦୋଷୀକୁ ଖୋଜି ବାହାର କରିବା କଷ୍ଟକର ବ୍ୟାପାର, ଏବଂ ଯେଉଁ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ଦରକାର ତା ମଧ୍ୟ ବଲାଙ୍ଗୀରରେ ନାହିଁ, କିନ୍ତୁ ୟାର ଅର୍ଥ ନୁହେଁ ଯେ ଓଡ଼ିଶା ପୋଲିସ ଅପାରଗ। ବିଶେଷ କରି ଏଭଳି ଘଟଣାରେ ସିବିଆଇ କହିବା କାହିଁକି ମୁଁ ତା ଯଥାର୍ଥତା ଦେଖିପାରୁ ନାହିଁ। ପାର୍ସଲ ବମ୍ଟା ଆମେରିକାରେ ଲୋକ ବ୍ୟବହାର କରୁଥିଲେ, ଏଇଟା ଗୋଟେ ଟ୍ରେଣ୍ଡ ଆସିଯାଇଛି ଓଡ଼ିଶାରେ, ଛତିଶଗଡ଼ରେ ଏବଂ ଭାରତ ଦେଶରେ, ତେଣୁ ଗୋଟେ ଖତରନାକ ଜିନିଷଟା, ତାକୁ ସିରିୟସଲି ନେବା କଥା। ଆଇ ଏମ୍ ସିଓର ଦ ପୋଲିସ ୱିଲ୍ ଫାଇଣ୍ଡ ଟେକ୍ ଦି ଆପ୍ରୋପ୍ରିଏଟ୍ ଆକ୍ସନ୍, ଆଉ ଗିଲ୍ଟି ୱିଲ୍ ବି କଟ୍ ଆଣ୍ଡ ପନିଶ୍ଡ ବାଇ ସୋ।
ମୃତ ସୋମ୍ୟଶେଖର ସାହୁଙ୍କ ପରିବାରର ଶତ୍ରୁ କିଏ? ବିବାହ ଉତ୍ସବର ପରିବେଶ ଭିତରେ କିଏ ଓ କାହିଁକି ଏଭଳି ମର୍ଡର ପ୍ଲଟ୍ ତିଆରି କଲା? ନିର୍ଦ୍ଦିଷ୍ଟ କାହାକୁ ଟାର୍ଗେଟ କରିଥିଲେ ଅପରାଧୀ? ଏସବୁ ପ୍ରଶ୍ନ ଭିତରେ ଗୁଡ଼େଇ ତୁଡ଼େଇ ହୋଇଗଲାଣି ପୋଲିସ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ରଶ୍ମିତା ଦାସ ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍18 ଓଡ଼ିଆ। ସ୍ୱର୍ଗଦ୍ୱାର ଜମି ଦୁର୍ନୀତିକୁ ନେଇ ତହସିଲଦାର କୋର୍ଟଙ୍କ ରାୟ ପରେ ଜଗନ୍ନାଥଙ୍କ ଖାତାକୁ ଫେରିଛି 10 ଏକର 17 ଡିସମିଲ ଜମି। ଏହାକୁ ରେକର୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତବର୍ଷ ମେ 8 ତାରିଖରେ ଶ୍ରୀଜଗନ୍ନାଥଙ୍କ ନାଁରେ 11 ଏକର 143 ଡିସମିଲ ଜମିକୁ ସ୍ଥିତିବାନ କରାଯିବା ସହିତ ଶ୍ରୀମନ୍ଦିର ପ୍ରଶାସନ ନାଁରେ ରେକର୍ଡ ହୋଇଛି। ଏହାକୁ ମିଶାଇ ମୋଟ 21 ଏକର 160 ଡିସମିଲ ଜମି ଶ୍ରୀଜଗନ୍ନାଥଙ୍କ ନାଁକୁ ଫେରିସାରିଛି। ବାକି 6 ଏକର 600 ଡିସମିଲ ଜମିର ଶୁଣାଣି ପରବର୍ତ୍ତୀ ସମୟରେ କରାଯିବ। ପୂର୍ବରୁ 2 ଏକର 448 ଡିସମିଲ ଜମି ସରକାରୀ ଖାତାକୁ ଫେରିବ ବୋଲି ତହସିଲଦାର କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନେଇ ଜିଲ୍ଲାପାଳଙ୍କ କୋର୍ଟରେ ଅପିଲ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଓକିଲ। ଶାବକ ରେକର୍ଡରେ 30 ଏକର 110 ଡିସମିଲ ଜମି ଶ୍ରୀମନ୍ଦିର ପରିଚାଳନା କମିଟି ନାମକୁ ଯିବା ପାଇଁ ଯୁକ୍ତି ବାଢ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓକିଲ। ସେପଟେ ରାୟ ପ୍ରକାଶ ସମ୍ପର୍କରେ ଅବଗତ ନଥିବା କହିଛନ୍ତି ପ୍ରତିପକ୍ଷ ଓକିଲ। ଯିଏ ଯେଉଁ ରାୟ ବାହାରିଲା ସେଥିରେ ଆସିଲା 10 ଏକର 70 ଡିସମିଲ, ଏମିତି ମୋଟ ଆମର ହେଲା 21 ଏକର 160 ଡିସମିଲ ହେଲା। ଆଉ 2 ଏକର 448 ଯେଉଁଟା ସରକାର ଖାତା ଯାଇଛି, ସେଇଟା ମୁଁ ମୋ ମତରେ ମୁଁ ଟେମ୍ପୁଲକୁ ଲେଖିବି ଚ୍ୟାଲେଞ୍ଜ କରିବା ପାଇଁ, କାରଣ ସରକାର ଖାତାକୁ ଯିବାର କୌଣସି କାରଣ ନାହିଁ। ସେ ଯାହା ସେ କରିଛନ୍ତି ଯେତେବେଳେ ତାକୁ ଆମେ ଚ୍ୟାଲେଞ୍ଜ ଅପିଲ୍ରେ କରିବୁ, ଆଉ କଲେ ତା ଫଳାଫଳ କ'ଣ ହେବ ସେ ପଛରେ ଦେଖାଯିବ। ଆମର ଏଇ ଏପର୍ଯ୍ୟନ୍ତ ଦରଖାସ୍ତ ବିଚାରାଧୀନ ଅଛି, ଅନ୍ୟ ଦରଖାସ୍ତ ପେଣ୍ଡିଂ ଅଛି, ଯେଉଁଟା କିଛି ବିଚାର କରିବା ପାଇଁ ଥିଲା ତାକୁ ମଧ୍ୟ ବିଚାର କରାଯାଇ ନାହିଁ। କେମିତି ରାୟ ପ୍ରକାଶ ପାଇଲା ଆମେ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛୁ, ଆମ ମନରେ ବର୍ତ୍ତମାନ ଅନେକ ସନ୍ଦେହ। ଏଣ୍ଡାମେଣ୍ଟ କମିଶନର ପକ୍ଷ କରାଯାଇନଥିଲା, ସେ ଦରଖାସ୍ତ ପେଣ୍ଡିଂ ଅଛି। ସମ୍ପତ୍ତି ସମ୍ପର୍କିତ ଦରଖାସ୍ତ ପେଣ୍ଡିଂ ଅଛି, ତାକୁ ଡିସ୍ପୋଜାଲ୍ କରାଯାଇ ନାହିଁ, ହିୟରିଂ କରାଯାଇ ନାହିଁ। କେମିତି ହିୟରିଂ ଗଲା ଆମେ ତ କହିପାରୁନାହୁଁ, ତହସିଲଦାର କହିବେ, କିନ୍ତୁ ଠିକ୍ ହେଲାନି ବୋଲି ଆମେ କହିବୁ। ଘଞ୍ଚ ଜଙ୍ଗଲରେ ନକ୍ସଲକୁ ଜବାବ ଦେବେ ଲେଡି କମାଣ୍ଡୋ। ଅଘଟଣ ଆଗରୁ ସଜାଗ ଥିବେ ଏମାନେ, ଆଉ ଆଟାକ୍ର ଏମାନେ କରିବେ କାଉଣ୍ଟର ଆଟାକ୍। ଏଥିପାଇଁ ସେମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ, ଜୋରସୋରରେ ଚାଲିଛି ଟ୍ରେନିଂ। ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ହାତରେ AK-47, ଦେହରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ଏହି ଘରେ ଲୁଚିଥିବା ନକ୍ସଲଙ୍କୁ ଧରିବାକୁ ଚାଲିଛି ଅପରେସନ। ପାଦେ ପାଦେ କ୍ରସ୍ ଫାୟାରିଂର ଭୟ, ପ୍ରାୟ 2 ଘଣ୍ଟାର ଅପରେସନ ପରେ ଧରାପଡ଼ିଲେ 4 ଜଣ। ଯେଉଁ ଭିଜୁଆଲ ଦେଖାଉଛୁ ଏହା ପ୍ରକୃତ ଅପରେସନ ନୁହେଁ, ଏହା ଥିଲା ଏକ ଡେମୋ ଯେଉଁଥିରେ ସାମିଲ ହୋଇଥିଲେ ମହିଳା ପୋଲିସ ସବ୍ଇନ୍ସପେକ୍ଟର, ଯେଉଁମାନଙ୍କୁ ଦିଆଯାଉଛି ସ୍ୱତନ୍ତ୍ର କମାଣ୍ଡୋ ଟ୍ରେନିଂ। 3 ମାସର ଏହି ତାଲିମ ନେଉଛନ୍ତି ଲେଡି କମାଣ୍ଡୋମାନେ। ଦିସ୍ ଇଜ୍ ଅ ଭେରି ରିଗରସ୍ ଟ୍ରେନିଂ ଉଇଚ୍ ଇଜ୍ ଲାଷ୍ଟିଂ ଫର୍ ଅବାଉଟ 3 ମନ୍ଥସ୍ ଅର୍ ସୋ, ଆଣ୍ଡ ଦେ ଆର୍ ଟ୍ରେନ୍ଡ ଫର୍ ଅଲମୋଷ୍ଟ ଏନି ଓକେଜନ୍, ହାଉ ଟୁ ସର୍ଭାଇଭ୍ ଦେମ୍ସେଲ୍ଭସ୍ ଆଣ୍ଡ ହାଉ ଟୁ କାଉଣ୍ଟର୍ ଦ ଏନିମି ଆଣ୍ଡ ନ୍ୟୁଟ୍ରାଲାଇଜ୍ ଦ ଥ୍ରେଟ୍। ଡର ସମସ୍ତଙ୍କୁ ଲାଗେ, କିନ୍ତୁ ଡର ସହ ଯିଏ ଲଢ଼େ ତାକୁ କୁହନ୍ତି ପ୍ରକୃତ ବୀର। 3 ମାସ ଭିତରେ ଏମାନଙ୍କୁ ଏଭଳି ଟ୍ରେନ୍ କରିଦିଆଯାଏ ଯେ ଏମାନେ କୌଣସି ପାରାମିଲିଟାରୀ ପୋଷ୍ଟଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରଥମ ଥର ପାଇଁ ରାଜ୍ୟ ପୋଲିସରେ 200ରୁ ଅଧିକ ମହିଳା ପୋଲିସ ସବ୍ଇନ୍ସପେକ୍ଟରଙ୍କୁ ଏକକାଳୀନ ଦିଆଯାଉଛି ଏହି ସ୍ୱତନ୍ତ୍ର କମାଣ୍ଡୋ ଟ୍ରେନିଂ। ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲଙ୍କ ସହିତ ମୁକାବିଲା, ଅତ୍ୟାଧୁନିକ ଅସ୍ତ୍ରଚାଳନା, ନକ୍ସଲଙ୍କ ଆମ୍ବିୟୁସ୍କୁ ପ୍ରତିହତ କରିବା, ବିନା ଖାଦ୍ୟ ବିନା ପାଣିରେ କିଭଳି 2ରୁ 3 ଦିନ ଜଙ୍ଗଲରେ ରହି କମ୍ବିଂ କରିବେ, ସେ ନେଇ ଏମାନେ ପାଇଛନ୍ତି ତାଲିମ। They are performing, if not better than boys, then no way they are less than boys. And they are ready to do everything. I find their attitude to be very, very positive. Se mane pura full of confidence achanti, physically bhi bahut fit achanti. And they are ready to face any challenge. Au kichhi din pare saribo ei 200 lady commando ko training. ଉଭୟ ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ସହରାଞ୍ଚଳ ଥାନାରେ ଏମାନଙ୍କୁ ମିଳିବ ନିଯୁକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।